ଅକ୍ଟୋବର 31ରେ ଆକାଶରେ ଉଇଁବ ବ୍ଲୁ ମୁନ୍ ବା ନୀଳଜହ୍ନ। ସେଦିନ ସନ୍ଧ୍ୟା ପରେ ଦେଖିବାକୁ ମିଳିବ ଏହି ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ କୁହାଯାଏ ବ୍ଲୁ ମୁନ୍। ଚଳିତ ଅକ୍ଟୋବର 31 ତାରିଖ ଶନିବାର ଦିନ ଘଟିବାକୁ ଯାଉଛି ଏକ ବିରଳ ମହାଜାଗତିକ ଘଟଣା। ସେଦିନ ସନ୍ଧ୍ୟା ହେବା କ୍ଷଣି ଆକାଶରେ ଉଇଁବ ନୀଳଜହ୍ନ ବା ବ୍ଲୁ ମୁନ୍। ନୀଳଜହ୍ନକୁ ଦେଖିବା ପାଇଁ ବିଶ୍ୱବ୍ୟାପୀ ଚାହି ରହିଛନ୍ତି ବିଜ୍ଞାନପ୍ରେମୀ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ସେଦିନ ସନ୍ଧ୍ୟାରେ ଲାଲ ଗ୍ରହ ମଙ୍ଗଳ ପାଖରେ ନୀଳଜହ୍ନ ଉଇଁବାର ଦେଖିବାକୁ ମିଳିବ। ଗୋଟିଏ ମାସରେ ଦୁଇଥର ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାର ଜହ୍ନକୁ କୁହାଯାଏ ବ୍ଲୁ ମୁନ୍। ଚଳିତ ଅକ୍ଟୋବର 1 ତାରିଖ ଥିଲା ମାସର ପ୍ରଥମ ପୂର୍ଣ୍ଣିମା ତିଥି। ଦ୍ୱିତୀୟ ପୂର୍ଣ୍ଣିମା ତିଥିଟି ପଡ଼ିବ 31 ତାରିଖରେ। ସେଥିପାଇଁ ସେହି ଜହ୍ନର ନାଁ ରହିଛି ବ୍ଲୁ ମୁନ୍। ଏହା ଏକ ବିରଳ ଘଟଣା। ସାଧାରଣତଃ ପ୍ରତି 2 କିମ୍ବା 3 ବର୍ଷ ବ୍ୟବଧାନରେ ଏପରି ଘଟିଥାଏ। ମାତ୍ର 2018ରେ ଗୋଟିଏ ବର୍ଷରେ 2ଟି ବ୍ଲୁ ମୁନ୍ ଦେଖିବାକୁ ମିଳିଥିଲା। ଏହିପରି ଗୋଟିଏ ବର୍ଷରେ 2ଟି ବ୍ଲୁ ମୁନ୍ ପୁଣି 2037 ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ନୀଳଜହ୍ନ କୁହାଯାଉଥିଲେ ବି ଏହା ଦେଖିବାକୁ ପ୍ରକୃତରେ ନୀଳ ନୁହେଁ। ତେବେ ବାୟୁମଣ୍ଡଳରେ ଧୂଳିକଣା ଥିଲେ ଜହ୍ନଟି ଈଶତ୍ ନୀଳ ରଙ୍ଗ ଦେଖାଯିବାର ସମ୍ଭାବନା ରହିଛି ବୋଲି କୁହନ୍ତି ଜ୍ୟୋତିର୍ବିଜ୍ଞାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।